ଗୁଲୁଗୁଲିଆ କୁନି ହାତୀ ଛୁଆଟି ତଳେ ଶୋଇଛି। ତା ଦେହରେ ସାଲାଇନ୍ ଲାଗିଛି। ଦେହ ଭଲ ନାହିଁ ଶିଶୁ ହାତୀଟିର। ତାକୁ ସୁସ୍ଥ କରିବା ପାଇଁ ଚାଲିଛି ଚେଷ୍ଟା। ଦେହ ଖରାପ ସାଙ୍ଗକୁ ଦଳ ଛଡ଼ା ହୋଇ ଏକା ହୋଇଯାଇଛି ସେ। କାରଣ ତାକୁ ଖାଲି ସାଥୀମାନେ ନୁହେଁ, ତା ମା ବି ଛାଡ଼ି ପଳାଇ ଯାଇଛି। ଏବେ ତାର ସାଥୀ ପାଲଟିଛନ୍ତି ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକେ। ତାକୁ ଚିକିତ୍ସା, ଔଷଧ ଏବଂ ଖାଦ୍ୟ ଦେବା ସହ ତାର ଯତ୍ନ ନେଉଛନ୍ତି ବନ କର୍ମଚାରୀ। ଗତ କିଛି ମାସ ହେବ ଝାଡ଼ଖଣ୍ଡର ହାତୀମାନେ ଆସି ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଉତ୍ପାତ କରୁଥିଲେ। ସେଥିମଧ୍ୟରୁ ଏକ 22-ଟିକିଆ ହାତୀ ପଲ କରଞ୍ଜିଆ ବନଖଣ୍ଡରେ ଆସି ଚରାବୁଲା କରୁଥିଲେ। ତେବେ ସେମାନେ ଫେରିଯିବା ବେଳକୁ ଛୁଆ ହାତୀଟିର ଦେହ ଅସୁସ୍ଥ ହୋଇଗଲା ଆଉ ସେ ଉଠିପାରିଲା ନାହିଁ। ତେଣୁ ତାକୁ ସେହି ଜଙ୍ଗଲ ନିକଟରେ ଛାଡ଼ି ହାତୀ ପଲ ଝାଡ଼ଖଣ୍ଡ ମୁହାଁ ହୋଇଛନ୍ତି। ଏମିତିରେ ଦେଖାଯାଏ ଯେ ଛୁଆ କୌଣସି ବିପଦରେ ପଡ଼ିଲେ ମା ହାତୀ ତାକୁ ବଞ୍ଚାଇବା ପାଇଁ ନିଜର ସବୁ ବଳ ଲଗାଇ ଦିଏ, ତାକୁ ଛାଡ଼ି ଚାଲିଯାଏ ନାହିଁ। ତେବେ ଏଠି କିଛି ଭିନ୍ନ କଥା ଘଟିଛି। ମା ହାତୀ ନିଜ ସାଥୀମାନଙ୍କ ସହିତ ଛୁଆକୁ ଛାଡ଼ି ଚାଲିଯାଇଛି, ଯାହାର କାରଣ ଖୋଜୁଛନ୍ତି ବନ କର୍ମଚାରୀମାନେ। ତେବେ ଏହା ଭିତରେ ସେମାନେ ରରୁଆଁ ଥାନା ଅନ୍ତର୍ଗତ ଜାମୁତି ମୁଣ୍ଡା ସାହି ଅଙ୍ଗନବାଡ଼ି କେନ୍ଦ୍ରକୁ ହାତୀ ଛୁଆଟିକୁ ଆଣିଛନ୍ତି। ସେଠାରେ ତାର ଚିକିତ୍ସା ଚାଲିଛି। ଲଗାଣ ବର୍ଷାରେ ଭିଜିବା ଯୋଗୁଁ ହାତୀ ଛୁଆଟିର ଶରୀର ତାପମାତ୍ରା କମିଯାଇଥିଲା। ସେ ଆଉ ଚାଲିବାକୁ ମଧ୍ୟ ସକ୍ଷମ ନଥିଲା, ତେଣୁ ତାକୁ ସାଲାଇନ୍ ଏବଂ ଔଷଧ ଦିଆଯାଇଛି। ସୁସ୍ଥ ହେଲା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ଆଜ୍ଞା, ରାତି 2ଟା ପରେ ତ ଗାଁକୁ ପହଞ୍ଚିଲେ, ଛୋଟ ଛୁଆଟି ଚାଲିପାରିଲାନି, ଯାହାଫଳରେ କି ରହିଗଲା ଗାଁ ମୁଣ୍ଡରେ। ସକାଳୁ ଲୋକ ଆସିଲା ପରେ ସ୍କ୍ୱାଡ୍ ଟିମ୍ ସବୁ ଆସିଲେ, ଛୁଆଟି ତାଙ୍କୁ ମା ଛାଡ଼ି ଚାଲିଗଲା ପରେ ତାଙ୍କୁ ନେଇ ଆସିଲେ ଏଠିକି। ଏଠିକି ଆଣିଲା ପରେ ଟ୍ରିଟମେଣ୍ଟ ଚାଲିଛି ଆଉ। ଆକ୍ଚୁଆଲି ହେଭି ରନ୍ରେ ତ ଆଇଡେଣ୍ଟିଫାଏ ହୋଇଥିଲା ଛୁଆଟା, ହାତୀ ଛୁଆଟା, ଯେଉଁଟାର ବଡ଼ିର ଟେମ୍ପରେଚର୍ ବହୁତ ଡାଉନ୍ ହୋଇଥିଲା ଆଉ ଡିହାଇଡ୍ରେଟେଡ଼୍ ଥିଲା, ଯାହାର ଟ୍ରିଟମେଣ୍ଟ ପାଖାପାଖି 4 ଘଣ୍ଟା ହେଲା ଚାଲିଛି। ଏବେ ଟିକିଏ ଭଲ କଣ୍ଡିସନ୍ର ଅଛି, ସେ ଚଲାବୁଲା କଲାଣି। ଦେଖାଯାଉ ଧୀରେ ଧୀରେ ତାର ପ୍ରୋଗ୍ରେସ୍ କେତେ ହେଉଛି, ଦେଖିବା ଫ୍ୟୁଚର୍ରେ। ବିଗତ 5 ବର୍ଷ ଧରି ଦେଖନ୍ତୁ ବାରମ୍ବାର ହାତୀ ପୋଲ ଆସୁଛନ୍ତି, ବିଭିନ୍ନ ଜାଗାରେ ଘର ଭାଙ୍ଗିଛନ୍ତି। ଆଗରୁ ବି ଛୋଟ ଛୁଆ ହାତୀ ଆସିଛନ୍ତି, କେବେ ଏମିତି ହାତୀ ଛୁଆ ଛାଡ଼ିକି ଯାଇନାହାନ୍ତି। ଇଏ ଗୋଟେ ନିଶ୍ଚିତ ବିରଳ ଘଟଣା, କୌଣସି ମାଆ କେବେ ତାର ଛୁଆକୁ କେବେ ଛାଡ଼ିକିରି ଯିବାର ଦେଖାଯାଇ ନାହିଁଥାଏ, ଇଏ ପୁନଶ୍ଚ ଦେଖାଯାଇଛି। ଏବଂ ଛୁଆଟି ଅସୁସ୍ଥ ଥିଲା ଭଳି ଅନୁଭବ ହେଉଛି, ମୁଁ ତ ମୋବାଇଲରେ ଦେଖିଛି। ତ ହାତୀ ଛୁଆଟିକୁ ବନେଇବାକୁ ଅନୁରୋଧ, ସେ ଯଥାଶୀଘ୍ର ତାଙ୍କୁ ହସ୍ପିଟାଲାଇଜ୍ କରି ଉଚିତ ଟ୍ରିଟମେଣ୍ଟ କରନ୍ତୁ। ଏହି କୁନି ହାତୀଟିକୁ ଦେଖିଲେ ହୃଦୟ ତରଳି ଯାଉଛି, ମନରେ ସ୍ନେହ ଆସୁଛି, ଟିକେ ଗେଲ କରିବାକୁ ଇଚ୍ଛା ବି ହେଉଛି। ହେଲେ ଏ କଥା ବି ମନକୁ ଆସୁଛି ଯେ ମାଆଠୁ ଅଲଗା ହୋଇ କେତେ କଷ୍ଟ ପାଉଥିବ ଏ ଛୁଆଟି। ସତରେ ଯେତେ ଆଦର ପାଇଲେ ବି ଶିଶୁ ହାତୀଟି ଖୋଜୁଥିବ ତା ମାଆକୁ, ଆଉ ଦେହ ଖରାପ ବେଳେ ଖୋଜୁଥିବ ତାର ସ୍ନେହ ଆଦର ଓ ଆଉଁସାକୁ। ଏବେ ଦେଖିବାର କଥା ତାକୁ ବନ କର୍ମଚାରୀମାନେ କିଭଳି ଭାବେ ମା ସହିତ ଭେଟ କରାଉଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।